ନମସ୍କାର ଓଡ଼ିଶା। ଆସନ୍ତୁ ଶୁଣିବା ଆଜିର ପ୍ରୟାସ। ଶନିବାର ସକାଳ ସ୍କୁଲ। ଶିବ ଢାଳ ଧରି ଦାନ୍ତ ଘଷିବା ପାଇଁ ଦାଣ୍ଡ ଦୁଆରକୁ ବାହାରି ପଡ଼ିଲା। କେଉଁଦିନ ସ୍କୁଲକୁ ଯାଉ କି ନ ଯାଉ, ଶନିବାର ଦିନ ନିଶ୍ଚୟ ସ୍କୁଲ ଯିବ। ଆଉ ଦିନ ଦ୍ୱିପ୍ରହର ବେଳକୁ ଗାଁ ଦାଣ୍ଡରେ ବାଟି ଖେଳିବା ପାଇଁ ହାଜର ହୋଇଯିବ। ହେଲେ କ'ଣ, ଏତେ ବଡ଼ ମନମୌଜିଆ ଶନିବାର ସକାଳଟାରେ ଏ ବୁଢ଼ୀ ଜେଜେମାଟା କ'ଣ ପାଇଁ କେଜାଣି ଶିବ ଶିବ ବୋଲି ବୋବାଳି ଛାଡ଼ୁଛି। ସେ ଏମିତି ଡାକୁଥାଉ, କିଏ ବା ତା କଥାକୁ କର୍ଣ୍ଣପାତ କରୁଛି। ବୁଢ଼ୀର କିଛି କାମଧନ୍ଦା ନାହିଁ ତ ସକାଳୁ ସକାଳୁ ଆରମ୍ଭ ହୋଇଯାଉଛି। କେତେବେଳେ ମୋତେ ପାଣି ଦିଏ ତ କେତେବେଳେ ମୋ ହାତ ଧରି ମୋତେ ପାଇଖାନାକୁ ନେଇଯା। ଯେମିତି ଶିବ ତାର ନାତି ନୁହେଁ, ହଳିଆ। ଆଉ ଏ ଗାଲୁଆଙ୍କ ସର୍ଦ୍ଦାର ଶିବ ଆଜି ବି ତା କଥା ଶୁଣିବନି। ଏ 80 ବର୍ଷର ବୁଢ଼ୀ ହେଉଛି ଶିବର ଜେଜେମା, ଆଉ ତାର ଠିକଣା ହେଉଛି ବାରିପଟ ବାଟଘର। ବୟସର ପ୍ରକୋପରେ ବୁଢ଼ୀର ହାତଗୋଡ଼ ଯେତେବେଳେ ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲା, ଝାଡ଼ା ଝପଟରେ ସୁବିଧା ହେବ ବୋଲି ବୋହୂ ତାକୁ ବାଟଘରେ ବସେଇ ଦେଇଛି। ଆଉ ଯେତେବେଳେ ମନ ପଡ଼ିଯାଏ, ବେଲାରେ ତା ପାଖରେ ଭାତ ଗଣ୍ଡେ ଥୋଇଦିଏ। ଥର ଥର ହାତରେ ଖାଇଲା ବେଳେ କେତୋଟି ଭାତ ପାଟିକୁ ଯାଏ ତ କେତୋଟି ତଳେ ପଡ଼ିଯାଏ। କିନ୍ତୁ ବୋହୂର ପାଟି ଡରରେ ବୁଢ଼ୀ ସାଉଁଟା ସାଉଁଟି କରି ଭାତ ସବୁ ତଳୁ ଉଠାଇ ଦେଇଥାଏ। ଏବେ ବାଡ଼ିଘରର ମାଲିକ ମଶା ଡାଁସ ପିମ୍ପୁଡ଼ିଙ୍କ ସହିତ ବୁଢ଼ୀ ବି ଅଟେ। କିନ୍ତୁ ବୁଢ଼ୀ ସହିତ ମାଲିକାନାତ୍ୱ ଭାଗ କରିବା ପାଇଁ ମଶା ପିମ୍ପୁଡ଼ି ବିଲକୁଲ ରାଜି ନାହାନ୍ତି। ତେଣୁ ସେମାନେ ଯିଏ ଯାହାର ବାଟରେ ବୁଢ଼ୀ ଉପରେ ଆକ୍ରମଣ କରନ୍ତି। ମଶା ଡାଁସ ରାତିସାରା ବୁଢ଼ୀକୁ କାମୁଡ଼ି କାମୁଡ଼ି ଶୁଆଇ ଦିଅନ୍ତି ନାହିଁ, ଆଉ ପିମ୍ପୁଡ଼ି ବିଚାରୀ ବୁଢ଼ୀର କର୍ଣ୍ଣଗହ୍ୱରକୁ ସିଧା ଅଧରାତ୍ରିରେ ଆକ୍ରମଣ କରିଥାଏ। ଖାଲି ସେତିକି ନୁହେଁ, ନାଲିଆ ପିମ୍ପୁଡ଼ି ପାଣି ଢାଳରେ ଲୁଚି ରହି ବୁଢ଼ୀର ଓଠକୁ ଲିପଷ୍ଟିକ୍ ଲଗାଇଲା ଭଳି ରଙ୍ଗେଇ ଦିଏ। ଆଉ ବାରିକବାଡ଼ ଯଦି ଭୁଲରେ ଖୋଲା ରହିଯାଇଛି, କାଳିଆ କୁକୁରଟା ବି ବୁଢ଼ୀ ସେଜରେ ଅକ୍ତିଆର ଜମାଇଥାଏ। ବୁଢ଼ୀ ବିଚାରୀ ଚିନ୍ତା କରୁଛି, ଦୁନିଆର ସବୁଠାରୁ ବଡ଼ ଲଢ଼େଇ ମହାଭାରତ ଯୁଦ୍ଧରେ ଯୋଦ୍ଧାମାନେ ସୂର୍ଯ୍ୟ ବୁଡ଼ିଲେ ନିଜ ନିଜ ଶିବିରକୁ ବାହୁଡ଼ି ଯାଇଥାନ୍ତି। କିନ୍ତୁ ବୁଢ଼ୀ ସାଥିରେ କିଛି ଓଲଟା ହିଁ ଘଟୁଛି। ଆଉ ବିଚାରୀ ବୁଢ଼ୀ ନିର୍ଜୀବ ଥରଥର ହାତରେ ନିଜକୁ ରକ୍ଷା ନ କରିପାରି ସେମାନଙ୍କ ସାମ୍ନାରେ ଆତ୍ମସମର୍ପଣ କରିଥାଏ। ସମୟର ବିଡ଼ମ୍ବନାରେ ବୁଢ଼ୀ ସିନା ଆଜି ବାଡ଼ିଘରେ ପଡ଼ିଛି, ନହେଲେ ଆଗରୁ ଦାଣ୍ଡ ଦୁଆରେ ପାନ ଖାଇ ଘରର ଚୌକିଦାର ହୋଇ ବସିଥାଏ। ଆଉ ଦାଣ୍ଡରେ ଯାଉଥିବା ଲୋକଙ୍କୁ ପଦେ ପଦେ ଡାକୁଥାଏ। ଅଜଣା କୁଣିଆ ଲୋକଙ୍କୁ ନିଜର ବନ୍ଧୁ ବାନ୍ଧବଙ୍କ ଘର ବି ଚିହ୍ନାଇଥାଏ। ଦାଣ୍ଡରେ ଧୂଆଁ କରି ମଶା ଘଉଡ଼ଉଥାଏ, ଆଉ ପିଣ୍ଡାକୁ କୁକୁର ଉଠିଯିବେ ବୋଲି ବାଡ଼ି ଖଣ୍ଡେ ଧରି ସବୁବେଳେ ଛେଇ ଛେଇ କରୁଥାଏ। ବୁଢ଼ୀର ଡରରେ ମଶା କୁକୁର ତା ପିଣ୍ଡାକୁ ଉଠିବା ପାଇଁ ସାହସ ବି କରନ୍ତି ନାହିଁ। ଘରକୁ ଯିଏ ଆସେ ଆଗ ବୁଢ଼ୀକୁ ଜୁହାର କରେ, ଆଉ ତାପରେ ଯାଇ ଘରେ ପଶିଥାଏ। ବୁଢ଼ୀର ବିନା ଅନୁମତିରେ ପ୍ରବେଶ ନିଷେଧ। ହେଲେ ଏବେ ଆଉ ସେ ଦିନ ନାହିଁ। ଦାଣ୍ଡ ଦୁଆର ନୁହେଁ, ବୁଢ଼ୀ ଏବେ ବାଡ଼ିଘରେ ପଡ଼ିଛି। ଦାଣ୍ଡର ଚହଳ ପହଳରେ ନୁହେଁ, ମଶା ମାଛି ମେଳରେ ତାର ଦିନ ବିତୁଛି। ବିତୁଛି କ'ଣ, ଦିନ ଖାଲି ଟିକେ କାଟିବାର କଥା। କେତେବେଳେ ଦିନ କେତେବେଳେ ରାତି ହେଉଛି ବୁଢ଼ୀକୁ କିଛି ଜଣାପଡ଼ୁନି। ତାର ଇଚ୍ଛା ଟିକେ ହାତ ଧରିଲେ ଦାଣ୍ଡ ଦୁଆରକୁ ଯିବ, ପଡ଼ିଶା ଘର ଅଇଁଠା ମା ସହିତ ପୁଣି ଥରେ ତାର ଗପର ଆସର ଜମେଇଦବ। ହେଲେ ତାକୁ ଦାଣ୍ଡକୁ କିଏ ସେ ନେବ? କେତେବେଳେ ଟିକେ ଶାଶୁପଣିଆ ଦେଖାଇ ବୋହୂର ବାପାକୁ କ'ଣ କହିଥିଲା ଯେ ବୋହୂ ସେ କଥାକୁ ଆଜି ଯାଏଁ ଗଣ୍ଠି କରି ଧରି ବସିଛି। ପୁଅକୁ ଜମି ବିକ୍ରି କରି ସହରକୁ ଦୋକାନ କରିବା ପାଇଁ ପଇସା ଦେଇନି ବୋଲି ପୁଅ ଆଜି ଯାଏଁ ବି ପଦେ ପଦେ ଶୁଣାଉଛି। ଆଉ ଏ ବାଳୁଙ୍ଗା ନାତି ଟୋକାଟା ତା ମା କଥା ଶୁଣି ଜେଜେମାକୁ ଟିକେ ଅନଉନି। ସ୍ୱାମୀ ତ ଏ ସଂସାରରେ ଆଉ ନାହାନ୍ତି, ଆଉ କାହା ଆଗରେ ଅଭିଯୋଗ କରିବ ବା ନିଜର ମନ କଥା କହିବ? ଏମିତି ସେ ବାଟଘରେ କେତେବେଳେ ଆଖି ବୁଜିଦେବ କେହି ଜାଣିପାରିବେନି। ଏମିତି ଦହଗଞ୍ଜ ହୋଇ ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ। ଏ ମଶା ଡାଁସ ପିମ୍ପୁଡ଼ି କବଳରୁ ତ ଟିକେ ରକ୍ଷା ମିଳିବ। ବଞ୍ଚିଥିଲା ବେଳେ ତ କୌଣସି ସ୍ନେହ ସମ୍ମାନ ପାଇଲା ନାହିଁ, ଆଉ ମରିଗଲା ପରେ ତା ନାଁରେ ଗାଁ ଦାଣ୍ଡରେ ଭୋଜି ଭାସିବ।
ଏ ହେଉଛି ଆମ ସମାଜର ଲୋକ ଦେଖାଣିଆ ରୀତିନୀତି। ମଣିଷ ବଞ୍ଚିଥିଲା ବେଳେ ମଶା ଡାନ୍ସର ଭୋଜି, ଆଉ ମଲା ପରେ 12 ଦିନ ଯାଏଁ ଗାଁ ଲୋକଙ୍କର ଭୋଜି। ପ୍ରୟାସଟିକୁ ଏଇଠି ରଖୁଛି। ଲାଇକ୍ ସେୟାର ମାଧ୍ୟମରେ ପ୍ରୟାସଟିକୁ ଆଗକୁ ବଢ଼ିବାରେ ନିଶ୍ଚୟ ସାହାଯ୍ୟ କରନ୍ତୁ। ରହିଲି, ନମସ୍କାର।